ଥରେ ଦେହର ସବୁ ଅଙ୍ଗ ମାନେ ଗୋଡ଼, ହାତ, ମୁହଁ, ଦାନ୍ତ ଆଜି ସମସ୍ତେ ମିଶିକି ପେଟକୁ କହିଲେ, କଣ ଭାଇ ପେଟ, କିଛି କାମ କରୁଛ ନା ନାଇଁ? କେବଳ ବସି ବସି ଖାଉଛ। ଆମକୁ ଦେଖ, ଆମେ ଦିନ ରାତି କାମ କରୁ କରୁ ଥକି ପଡୁଛୁ। ତୁମେ ଅଛ କେବଳ ବସି ବସି ଖାଉଛ, ଥକି ପଡୁନାହ? ନା ଭାଇ, ଏଇଭଳି କାମ କରି ନା ଭାଇ, ଏଭଳି କାମ ଚଳିବ ନାହିଁ। ଏହାର ଗୋଟିଏ ପ୍ରତିକାର ଆମର ଦରକାର। ନହେଲେ ଆଜିଠୁ ତୁମ ରାସ୍ତା ଅଲଗା, ଆମ ରାସ୍ତା ଅଲଗା। ପେଟ ଉତ୍ତର ଦେଲା, ଏ କି କଥା କହୁଛ ଭାଇମାନେ? ତୁମେ ମାନେ ଭାବିଛ କି ମୁଁ କିଛି କାମ ଧନ୍ଦା କରୁନାହିଁ, କେବଳ ବସି ବସି ଖାଉଛି? ଏକଥା ଶୁଣି ପାଦ ଅଲଗା ଅଙ୍ଗକୁ କହିଲା, କଣ ଭାଇ ମାନେ ଭାବୁଛ, ଏ କିଛି କାମ କରୁନି କି ଧରୁନି, କେବଳ କଥା କହିବା ଜାଣିଛି ଆଉ ଖାଇବା ଜାଣିଛି। ଭାଇ ମାନେ ତୁମେ ଭଲ ଭାବ କି ମନ୍ଦ ଭାବ, ଏ ପେଟ ପାଇଁ ମୁଁ ଆଜିଠୁ କିଛି କାମ କରିବିନି। ଏଥର ତୁମେ ଚିନ୍ତା କର, ତୁମେ ମାନେ କଣ କରିବ। ମୁହଁ କହିଲା, ତୁମେ ମତେ କଣ ଭାବିଛ କି ଭାଇ? ଆଜିଠାରୁ ଯଦି ମୁଁ କିଛି କାମ କରେ ତାହେଲେ ମତେ ଛେପ ପକେଇବ। ଦାନ୍ତ କହିଲା, ଆଜିଠାରୁ ଆମେ ପ୍ରତିଜ୍ଞା କରୁଛୁ କେବେ ବି ତା ପାଇଁ ମୁଁ ଦାନ ଚୋବାଇବି ନାହିଁ, ମରିଯାଏ ପଛରେ। ସମସ୍ତେ ଏମିତି ନିଜ ନିଜ କଥା କହିକି କିଛି କାମ କଲେନି। ସମସ୍ତେ ଏମିତି ପ୍ରତିରୋଧ କଲେ। ଗୋଡ଼ ଚାଲିବା, ହାତ ଆଙ୍ଗୁଳି ହଲାଇବା, ମୁହଁ ଖାଦ୍ୟ ଗିଳିବା ଆଉ ଦାନ୍ତ ଚୋବାଇବା ସବୁ କାମ ଛାଡ଼ିଦେଲେ। ଏହି ପ୍ରତିରୋଧ ସ୍ୱରୂପ ଏଭଳି ହେଲା ଯେ କିଛି ଦିନ ମଧ୍ୟରେ ସବୁ ଅଙ୍ଗ ଦୁର୍ବଳ ହୋଇ ପଡ଼ିଲେ। ଶରୀରଟି ଶୁଖିଲା ଶୁଖିଲା ମଲା ମଲା ପରି ଦେଖାଗଲା। ସମସ୍ତେ ଭାବିବାକୁ ଲାଗିଲେ, ଏଥର କଣ କରାଯାଇପାରିବ? ମୁଁ କହିଲା, ବୁଝିଗଲୁ ଆମେ। ଆମର ପ୍ରତିରୋଧକୁ ଲାତ ମାରେ, ନିଜ ନିଜ କାମ କର, ଏଥିରେ ନିଶ୍ଚୟ ଆନନ୍ଦ ମିଳିବ। ତା କଥା ଶୁଣିବା ମାତ୍ରେ ସମସ୍ତ ଅଙ୍ଗମାନେ ନିଜ ନିଜ କାମ କରିବା ଆରମ୍ଭ କରିଦେଲେ। ଆଉ କିଛି ସମୟ ପରେ ସେମାନେ ପୁରା ଆଗ ପରି ଠିକ ହେଇଗଲେ, ସବଳ ହୋଇଗଲେ। ଦିନେ ଏକଥା ସବୁ ଦେଖି ପେଟ କହିଲା, ଏଥର ପଶିଗଲା ବୁଦ୍ଧି ତୁମମାନଙ୍କ ମୁଣ୍ଡରେ। ଗୋଡ଼ ଏଇଠି ସେଇଠି ଖାଦ୍ୟ ଯୋଗାଡ଼ କଲା, ହାତ ତାହାକୁ ସହଜରେ ମୁହଁକୁ ଦେଲା, ମୁହଁ ପର୍ଯ୍ୟନ୍ତ ପହଞ୍ଚେଇଲା, ଆଉ ଦାନ୍ତ ତାକୁ ଚୋବାଇଲା, ତାପରେ ମତେ ଦେଲା। ମୁଁ ଚୁପଚାପ ତାର ରସ ପ୍ରସ୍ତୁତ କରି ଆଉ ସେଇ ରସକୁ ତୁମମାନଙ୍କ ମଧ୍ୟରେ ଛାଡ଼ିଦେଲି। ଏହା ଦ୍ୱାରା ତୁମେମାନେ ମଜବୁତ ରହୁଛ। ଏହି ପ୍ରକାର ସଂସାରରେ ସମସ୍ତ କାମ ସମସ୍ତେ କରି ରୁହନ୍ତି। ଷ୍ଟୋରିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।